ପ୍ରତିଦିନର ଚିନ୍ତା ଓ ପ୍ରାର୍ଥନା ସ୍ୱାମୀ ପରମାନନ୍ଦ। ମାର୍ଚ୍ଚ 27। ଦିନଟିର ପ୍ରଧାନ ଚିନ୍ତା। ଯଦି ଆମେ ଅଳସ ହେଉ ତେବେ ଆମର ଜୀବନ ପୁଣ୍ୟଶୀଳ ହୋଇପାରିବ ନାହିଁ। ସ୍ମରଣୀୟ ପଂକ୍ତି। ଅନ୍ତରଙ୍ଗ ସାଥୀ ଆଗୁ ଏକଦିନ ଶିଖାଇଲ ତୁମେ ମୋତେ ଏକ ନୃତ୍ୟ ଓ ସଙ୍ଗୀତ। ନାଚିଲି ମୁଁ ତୁମ ସଙ୍ଗେ, ଗାଇଲେ ଆମେ ଦୁଇ ଜଣ, ଆନନ୍ଦେ ବିଭୋର ଦେଇ କରତାଳି। ଆଜି ମୋର ସମସ୍ତ ଜୀବନ ଭାସେ ସେହି ସଙ୍ଗୀତର ଛନ୍ଦର ଆଳାପେ, ଆଉ ଦେହ ମୋର ରଖେ ତାଳ ଦୋହଲେ ପ୍ରତିପଦେ। ନୀତି ଉପଦେଶ। ମନ ଯଦି ବୈଷୟିକ ଚିନ୍ତାରେ ଜର୍ଜରିତ ହୁଏ ତେବେ ସେହି ମନ ଏପରି ଭାରାକ୍ରାନ୍ତ ହୋଇପଡ଼େ ଯେ ଉନ୍ନତ ସତ୍ତାର ସ୍ପର୍ଶ ଅନୁଭବ କରିପାରେ ନା। ଯେତେବେଳେ ମନର ଅବସ୍ଥା ଏପରି ହୁଏ, ଆମେ ପ୍ରାର୍ଥନା କରିବାକୁ ଯେତେ ଚେଷ୍ଟା କଲେ ବି ମନ ପ୍ରାର୍ଥନାରେ ଲାଗେ ନା। କିନ୍ତୁ ଯେଉଁମାନେ ସାବଧାନ ରହି ଆଧ୍ୟାତ୍ମିକ ଜୀବନଯାପନ କରନ୍ତି ସେମାନଙ୍କର ଅଭିଜ୍ଞତା ଅନ୍ୟ ପ୍ରକାର ହୁଏ। ସେମାନଙ୍କର ଆଗ୍ରହ କେବେ ହେଲେ ଶିଥିଳ ହୁଏ ନାହିଁ, କାରଣ ସେମାନଙ୍କର ଆଧ୍ୟାତ୍ମିକ ସାଧନା ନିୟମିତ ଓ ସେମାନେ ଶେଷ ମୁହୂର୍ତ୍ତରେ ସାଧନା ଅଭ୍ୟାସ ଆରମ୍ଭ କରନ୍ତି ନାହିଁ। ଆମେ ପ୍ରତିଦିନ ଯେଉଁ କାର୍ଯ୍ୟ କରୁ ସେହି କାର୍ଯ୍ୟ ମଧ୍ୟ ଦେଇ ନିଜକୁ ଧର୍ମ ଜୀବନ ପାଇଁ ପ୍ରସ୍ତୁତ କରୁ। ଏହି ଭାବେ ଆମର ତୁଚ୍ଛ କାର୍ଯ୍ୟଗୁଡ଼ିକ ମଧ୍ୟ ଏକ ଉନ୍ନତ ପ୍ରେରଣାରେ ଅନୁପ୍ରାଣିତ ହୁଏ। ଏସବୁ ନିର୍ଭର କରେ ଆମ ମନର ଅବସ୍ଥା ଉପରେ। ଆମେ କେତେ ଦୂର ସତର୍କ ଏବଂ ଆମର ଆଗ୍ରହ କେତେ, ଏହା ଦେଖିବାକୁ ହେବ। ପ୍ରାର୍ଥନା। ହେ ପ୍ରଭୁ, ତୁମେ ମୋତେ ସାହାଯ୍ୟ କର ଯେପରି ମୋର ଚିନ୍ତା ଊର୍ଦ୍ଧ୍ୱଗତି ହୁଏ ଏବଂ ମୋ ଜୀବନରେ ପୁଣ୍ୟ ଦିବ୍ୟତା ପ୍ରକାଶିତ ହୁଏ। ମୋତେ ତୁମର ଦୈବୀ ସତ୍ତାରେ ଭରପୁର କର। ମୁଁ ଯେପରି ତୁମ ଦିବ୍ୟ ହୃଦୟର ସଙ୍ଗେ ମିଳିତ ହୋଇ ବଞ୍ଚି ରହେ ଏବଂ ସଂସାରର କୋଳାହଳ ଯେପରି ମୋତେ ବିଚଳିତ ନ କରେ।